ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆସନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି 2024 ମସିହା ଅପ୍ରିଲ ମାସ 7 ତାରିଖ, ରବିବାର। ସୌରମତରେ ଆଜି ମୀନ 25 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ସକାଳ 5ଟା ବାଜି 38 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 59 ମିନିଟରେ। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଆଜି ପ୍ରାତଃ 6ଟା ବାଜି 55 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଆଜି ଚତୁର୍ଦ୍ଦଶୀ ତିଥି କ୍ଷୟ ଅଛି, ଆଜି ରାତି 2ଟା ବାଜି 1 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ପୂର୍ବାଭାଦ୍ରବ ନକ୍ଷତ୍ର ଆଜି ଅପରାହ୍ନ 4ଟା ବାଜି 19 ମିନିଟ ପର୍ଯ୍ୟନ୍ତ ରହିବ ଏବଂ କୁମ୍ଭଚନ୍ଦ୍ର ଆଜି ଦିବା 10ଟା ବାଜି 4 ମିନିଟ ପର୍ଯ୍ୟନ୍ତ ରହିବ। ଆଜି ମେଷ ରାଶିର ଘାତବାର ଏବଂ ମିଥୁନ, ଧନୁ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଟେ। ଆଜି ଅପରାହ୍ନ 4ଟା ବାଜି 19 ମିନିଟରୁ ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ରବ ଏହି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଅଟେ ଏବଂ ଦିବା 10ଟା ବାଜି 4 ମିନିଟରୁ ମୀନ, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଟେ। ଆଜିର ଅଶୁଭ ସମୟ ବାରବେଳା ଏବଂ କାଳବେଳା ଦିବା 10ଟା ବାଜି 23 ମିନିଟରୁ 1ଟା ବାଜି 23 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଆଜିର ଶୁଭ ସମୟ ଅମୃତ ବେଳା ଦିବା 9ଟା ବାଜି 28 ମିନିଟରୁ 9ଟା ବାଜି 47 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ମାହେନ୍ଦ୍ର ବେଳା ପ୍ରାତରୁ 6ଟା ବାଜି 28 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଦିବା 1ଟା ବାଜି 24 ମିନିଟରୁ 1ଟା ବାଜି 53 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଆପଣମାନେ ଏହି ଶୁଭ ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ମୋର ଗୋଟାଏ ଛୋଟ ଅନୁରୋଧଟି ରଖିବେ। ଭିଡ଼ିଓ ଦେଖିସାରି ଗୋଟାଏ ଲାଇକ୍ ନିଶ୍ଚୟ କରିଦେବେ, ଯାହାଦ୍ୱାରା ଆମକୁ ଭିଡ଼ିଓ ତିଆରି କରିବା ପାଇଁ ମନୋବଳ ବଢ଼ିବ ଏବଂ ଆମ ଚ୍ୟାନେଲର ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଆସନ୍ତୁ ଏବେ ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି ଦୂର ଜାଗାକୁ ଯାତ୍ରା କରିବା ପାଇଁ ଏକ ଖରାପ ସମୟଟିଏ। ଆଜି ଆପଣଙ୍କୁ କୌଣସି ଆଘାତ ମଧ୍ୟ ଲାଗିପାରେ। ଆଜି ଆପଣଙ୍କ ଟଙ୍କା ପଇସା ମଧ୍ୟ ବହୁ ଖର୍ଚ୍ଚାନ୍ତ ହେବ। ଆଜି ଆପଣଙ୍କ କୌଣସି ମୂଲ୍ୟବାନ ଜିନିଷ ହଜେଇବାର ସୂଚନା ମିଳୁଅଛି। ଆଜି ଆପଣଙ୍କ ସହିତ କେହି ଅପବ୍ୟବହାର ମଧ୍ୟ କରିପାରନ୍ତି। ଆଜିର ଉପାୟ, ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ବୃଷ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ବୃଷ ରାଶିମାନଙ୍କ ପାଇଁ ଆଜି ଯାତ୍ରାରେ ମଙ୍ଗଳମୟ ହେବ। ଆଜି ଆପଣଙ୍କ ଯାତ୍ରା ଫଳପ୍ରଦ ରହିବ। ଆଜି ଆପଣଙ୍କ ସମାଜରେ ମାନ ସମ୍ମାନ ମିଳିବା ସହିତ କୌଣସି କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କୁ କୌଣସି ସୂତ୍ରରୁ ଧନ ମଧ୍ୟ ମିଳିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ସଫଳ ମଧ୍ୟ ହେବେ। କିନ୍ତୁ ଆଜି ଆପଣ ଆଜିର ଦିନଟିକୁ ଦେଖି ଚାହିଁ ଚଳିବାକୁ ପଡ଼ିବ। ଆଜିର ଉପାୟ, ଆଜି ଆପଣ ସାଙ୍ଗରେ ପାନପତ୍ର ଖଣ୍ଡେ ରଖନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ମିଥୁନ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମିଥୁନ ରାଶିମାନଙ୍କ ପାଇଁ ଆଜିର ଦିନଟି ପ୍ରସନ୍ନତାର ସହିତ କଟିବ। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ ଏବଂ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଅଛନ୍ତି, ସେମାନଙ୍କୁ ଆଜି କିଛି ଶୁଭ ଅବସର ମିଳିବ। ଆଜି ଆପଣ କୌଣସି ପରୀକ୍ଷା ଦେବେ, ତାହେଲେ ନିଶ୍ଚୟ ଶୁଭଫଳ ମିଳିବ। ଯଦି ଆପଣ କୌଣସି କୃଷି କାର୍ଯ୍ୟ କରନ୍ତି, ତାହେଲେ ଆଜି କୃଷି କାର୍ଯ୍ୟ ମଧ୍ୟ ଫଳଦାୟକ ରହିବ। ଯଦି ଆପଣ କୌଣସି କାମକୁ ନେଇ ଆଜି ଦଣ୍ଡ ଭୋଗୁଥିଲେ, ତାହେଲେ ଆଜି ନିଶ୍ଚୟ ଦଣ୍ଡରୁ ମୁକ୍ତି ପାଇବେ। ଆଜିର ଉପାୟ, ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଆସନ୍ତୁ ଏବେ କର୍କଟ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, କର୍କଟ ରାଶିମାନଙ୍କ ପାଇଁ ଆଜିର ଦିନଟି ଶିକ୍ଷା କ୍ଷେତ୍ରରେ ଉନ୍ନତି ହାସଲ କରିବେ। କୌଣସି ଶିକ୍ଷା ବିଷୟକୁ ନେଇ ଆଜି ଆପଣ ନେତୃତ୍ୱ କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟ ମଧ୍ୟ ସାଥ୍ ଦେବ, କିନ୍ତୁ ଆପଣ କୌଣସି କାରଣବଶତଃ ଆଜି ଆପଣଙ୍କ ମନରେ ବିଷାଦ ସୃଷ୍ଟି ହୋଇପାରେ। ଆଜିର ଉପାୟ, ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ସିଂହ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ସିଂହ ରାଶିମାନଙ୍କ ପାଇଁ ଆଜିର ଦିନଟି ଅର୍ଥ ବିଷୟରେ ଚିନ୍ତାରେ ପଡ଼ିବେ। ଆଜି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ପ୍ରତି ଶତ୍ରୁମାନେ ଦୃଷ୍ଟି ରଖିଥିବେ, ତେଣୁ ଆଜି ଆପଣ ଯେକୌଣସି କାମ କଲେ ମଧ୍ୟ ଟିକିଏ ସତର୍କ ରଖି କାର୍ଯ୍ୟ କରିବେ। ଆଜି ଆପଣଙ୍କ ପାଇଁ ଏକ କ୍ଷତିର ଦିନଟିଏ। ଆଜିର ଉପାୟ, ଆଜି ଆପଣ କୌଣସି ଜରୁରୀ କାମରେ ବାହାରକୁ ଯିବା ସମୟରେ ପାନ ଖଣ୍ଡେ ଖାଇ ଘରୁ ବାହାରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ କନ୍ୟା ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, କନ୍ୟା ରାଶିମାନଙ୍କ ପାଇଁ ଆଜିର ଦିନଟି କାର୍ଯ୍ୟସିଦ୍ଧି ଦିନଟିଏ। ତେଣୁ ଆଜି ଆପଣ କୌଣସି କାର୍ଯ୍ୟ କରନ୍ତି, ତାହେଲେ କାର୍ଯ୍ୟଟି ଆଜି ପୂରଣ ହେବ। ଯଦି ଆପଣଙ୍କ ବୈବାହିକ ଜୀବନରେ କିଛି ମତଭେଦ ରହିଥାଏ, ତାହେଲେ ଆଜି ଆପଣଙ୍କ ବୈବାହିକ ଜୀବନ ଆନନ୍ଦରେ କଟିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ଆପଣ କୌଣସି ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ଯାତ୍ରାଟି ମଧ୍ୟ ଶୁଭପ୍ରଦ ରହିବ। ଆଜିର ଉପାୟ, ଆଜି ଆପଣ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ତୁଳା ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ତୁଳା ରାଶିମାନଙ୍କ ପାଇଁ ଆଜିର ଦିନଟି ଚିନ୍ତାମୁକ୍ତ ରହିବ। କୌଣସି ବନ୍ଦିଶାଳାରୁ ମୁକ୍ତି ପାଇ ବେଶ୍ ଆରାମ କରିପାରନ୍ତି, କିନ୍ତୁ ଆଜି କେହି ଆପଣଙ୍କୁ ଧୋକା ଦେଇପାରନ୍ତି ଏବଂ କୌଣସି ଜିନିଷ ମଧ୍ୟ ଚୋରି ହୋଇପାରେ, ସତର୍କ ରହିବେ। ଆଜି ଆପଣଙ୍କୁ ଖାଦ୍ୟପେୟରେ ଖାଦ୍ୟ ଜୀର୍ଣ୍ଣ କରିବା ପାଇଁ ପାଚନ ଶକ୍ତି ବହୁତ ଭଲ କାମରେ ଆସିବ। ଆଜିର ଉପାୟ, ଆଜି ଆପଣ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି ରାଜନୀତି କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ଆଜି ଆପଣ ଲଟେରୀ ସମ୍ବନ୍ଧୀୟ କୌଣସି ଜିନିଷରେ କ୍ଷତିରେ ପଡ଼ିବେ। ଆଜି ଆପଣଙ୍କୁ ଟଙ୍କା ପଇସା ପାଇଁ ଟିକେ ଚିନ୍ତିତ ରହିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଆଜି ଲେଖାପଢ଼ାରେ ମନ ବଳାଇବେ। ଆଜିର ଉପାୟ, ଆଜି ଆପଣ ଗୁଡ଼ କିମ୍ବା ଗହମ କୌଣସି ଲୋକଙ୍କୁ ଦାନ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଧନୁ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଧନୁ ରାଶିମାନଙ୍କ ପାଇଁ ଆଜିର ଦିନଟି ଧନ ସମ୍ପତ୍ତି ଉପରେ ଲାଭବାନ ରହିବେ। କୌଣସି ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି ଏବଂ କୌଣସି ବିଚାର ମଧ୍ୟ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କ ଦେହରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, ସତର୍କ ରହିବେ ଏବଂ ଆଜି ଆପଣ ପୂର୍ବରୁ ଅର୍ଜିତ କରିଥିବା ସୁଖରେ ବେଶ୍ ସୁଖୀ ହେବେ। ଆଜିର ଉପାୟ, ଆଜି ଆପଣ ଘରୁ ବାହାରିବା ସମୟରେ ଗୁଡ଼ ଟିକିଏ ସେବନ କରି ଘରୁ ବାହାରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ମକର ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମକର ରାଶିମାନେ ଆଜି ଆପଣ କୌଣସି ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆଜି ଆପଣ ସେ ଜାଗାକୁ ନିଶ୍ଚୟ ଯାତ୍ରା କରିପାରିବେ ଏବଂ ଯାତ୍ରା ମଧ୍ୟ ମଙ୍ଗଳମୟ ରହିବ। ଆଜି ଆପଣଙ୍କ ରହଣି ସହଣିରେ କିଛିଟା ସୁଧାର ଆସିପାରେ। ଆଜି ଆପଣ ନିଜ କାମକୁ ନେଇ ଖୁସି ରହିବେ। ଆଜି ଆପଣଙ୍କ ଉପରେ ଗୁପ୍ତଶତ୍ରୁ ନଜର ରଖିବେ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣ ନିଜ ଚାକର ପାଇଁ କୌଣସି ଚିନ୍ତିତ ରହିପାରନ୍ତି। ଆଜିର ଉପାୟ, ଆଜି ଆପଣ ନିଜ ସାଙ୍ଗରେ ପାନପତ୍ର ଖଣ୍ଡେ ରଖନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ କୁମ୍ଭ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, କୁମ୍ଭ ରାଶିମାନଙ୍କ ପାଇଁ ଆଜିର ଦିନଟି ଅର୍ଥ ବ୍ୟୟ ହେବ। କୌଣସି ସମ୍ପତ୍ତି ମିଳିବାର ଅଛି, ତାହେଲେ ଆଜି ଆପଣଙ୍କ ଠାରୁ ହାତଛଡ଼ା ହୋଇପାରେ। ଯଦି କୌଣସି ଜାଗାକୁ ଯାତ୍ରା କରନ୍ତି, ତାହେଲେ ଖର୍ଚ୍ଚାନ୍ତ ବଢ଼ିବ। କିନ୍ତୁ ଆଜି ଆପଣଙ୍କ ପଡ଼ୋଶୀମାନଙ୍କ ସହିତ ସମ୍ପର୍କଟି ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ା ପ୍ରତି ଟିକିଏ ଅବହେଳା ହୋଇପାରନ୍ତି। ଆଜିର ଉପାୟ, ଆଜି ଆପଣ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ମୀନ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମୀନ ରାଶିମାନଙ୍କ ପାଇଁ ଆଜିର ଦିନଟି କର୍ମକ୍ଷେତ୍ରରେ ଆଶା ରଖିଥିବା ଫଳ ମିଳିବ ଏବଂ ସମ୍ମାନ ମଧ୍ୟ ପାଇବେ। ଏହା ସହିତ ଆଜି ଆପଣଙ୍କ ଦେହ ସୁସ୍ଥ ରହିବ। ଆଜି ଆପଣ ସୁନିଦ୍ରାର ଲାଭ ଉଠାଇ ପାରିବେ। ଆଜିର ଉପାୟ, ଆଜି ଆପଣ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।